ଆସନ୍ତୁ, ଆଜି ଆଶା ସଂସ୍ଥାକୁ ବୁଲିଯିବା। ଦେଖନ୍ତୁ, ଏ ତାର ଗେଟ୍ ବହୁତ ସୁନ୍ଦର ଭାବେ ହୋଇଛି। ଦେଖନ୍ତୁ, ଆଶା ଓଡ଼ିଆରେ ଆଉ ଇଂଲିଶରେ ବି ଲେଖା ହେଇଛି। ଚାଲନ୍ତୁ ଯିବା। ପ୍ରବେଶ ପଥ ଇଏ ତାର। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲରିଂ ହେଇଛି। ନଡ଼ିଆ ଗଛ ସବୁ, ଦେବଦାରୁ ଗଛ ବି ଏଠି ଲାଗିଛି। ଅନ୍ୟାନ୍ୟ ବହୁତ ଗୁଡ଼ାଏ ଗଛ ଏଠି ଅଛି। ଦେଖନ୍ତୁ, ଇଏ ହେଉଛି ପାଣି ଟାଙ୍କି, ଯୋଉଠି ଲୋକମାନେ ସବୁଦିନ ଆସି ଟ୍ୟାପରୁ ପାଣି ନିଅନ୍ତି ଗାଁର ଲୋକମାନେ। ଏଠି ଗୋଟେ ବୋରିଂଟେ ବି ଅଛି। ତ ଦେଖନ୍ତୁ, ଗୋଟେ ଫୁଲ ଗଛ, ଯୋଉଟା ମନ୍ଦାର ଫୁଲ ଅଛି। ଏଠି ବହୁତ ଗୁଡେ ଶୋ ଗଛ ବି ଏମିତି ରହିଛି। ଦେଖନ୍ତୁ, ଗୋଟେ ବଗିଚା ଅଛି, ଫୁଲ ବଗିଚା। ସେଥିରେ ଗୋଟେ ଫୁଲ ଫୁଟିଛି ହ୍ୱାଇଟ କଲରର। ଦେଖନ୍ତୁ, ସମସ୍ତେ କମେଣ୍ଟ ସେକ୍ସନରେ ବତାନ୍ତୁ ଇଏ କି ଫୁଲ। ଆସନ୍ତୁ ଯିବା, ଆବାସ ରହିଛି ଦେଖିବା। ଏ ଆବାସରେ ବହୁତ ପୁରୁଣା, 20ରୁ 25 ବର୍ଷ ହବ ଏ ଘର ହେଇଗଲାଣି। ଦେଖନ୍ତୁ, ବହୁତ ଗୁଡ଼ାଏ ଗଛ ଏଠି ଅଛି, ଛୋଟ ଛୋଟ ପତ୍ର। ଏଠି ଗୋଟେ ଶୁଦ୍ଧ ଅମ୍ଳଜାନ ଆମେ ପାଇଥାଉ। ଗ୍ରହଣ କଲେ ଦେହ ସୁସ୍ଥ ରୁହେ। ଆସନ୍ତୁ ଯିବା ଆଶାର ମୁଖ୍ୟ କାର୍ଯ୍ୟାଳୟକୁ। ଦେଖନ୍ତୁ, ଯିବା ପୂର୍ବରୁ ଦେଖିବା, ଏଠି ବହୁତ ଗୁଡ଼ାଏ ଫୁଲ ଲଗା ହେଇଛି ତା ସାମ୍ନାରେ। ଦେଖିପାରୁଥିବେ ସମସ୍ତେ, ବହୁତ ସୁନ୍ଦର ହୋଇଛି ଫୁଲ ଗୁଡ଼ାକ। ଦେଖନ୍ତୁ, ଏଠି କଦଳୀ ଗଛ ବି ଲଗା ଯାଇଛି। ଏବେ କଦଳୀ ବି ଫଳୁଛି। ଦେଖନ୍ତୁ, ଆସ ଦେଖିବେ, ଆଶା ମୁଖ୍ୟ କାର୍ଯ୍ୟାଳୟ ଆମର ଭଗୀରଥ କାମାକ୍ଷାନଗର ଠାରେ ଅବସ୍ଥିତ। ଆଶା ସଂସ୍ଥା ବହୁତ ଲୋକମାନଙ୍କ ପାଇଁ କାମ କରିଛି। ଏଠି ଗ୍ରାମ୍ୟ ପାଠାଗାର ବି ରହିଛି।